ସେତୁ ନୁହେଁ ତ ମରଣ ଯନ୍ତା। ଟିକିଏ ଏପାଖ ସେ ପାଖ ହେଲେ ଜୀବନ ଯିବାର ଭୟ। ଦୁଇପଟେ ନାହିଁ ବାଡ଼, ଆଉ ତଳୁ ବି ଝଡ଼ୁଛି କଂକ୍ରିଟ। ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଏହା ହେଉଛି ଆମ ଗାଁର ବିକାଶ। 1990 ମସିହାରେ ଜଳସମ୍ପଦ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତେଇ ପଞ୍ଚାୟତ ଅନ୍ତର୍ଗତ ମନ୍ତଇ ପାଟନଳୀ ସେତୁ ନିର୍ମାଣ ହୋଇଥିଲା। ଆଖପାଖ 4ଟି ପଞ୍ଚାୟତବାସୀ ଏହି ସେତୁ ଦେଇ ଯାଆସ କରିଥାନ୍ତି। ସେତୁର ମରାମତି ପାଇଁ ଦୀର୍ଘ ଦିନ ହେଲା ଗ୍ରାମବାସୀ ଦାବି କରୁଥିଲେ ମଧ୍ୟ ଚେତୁନି ପ୍ରଶାସନ। ସେଥିପାଇଁ ତ ଏଠି ପ୍ରଶାସନ ଶୁଣୁନି କି ସରକାର ବି କେହି ଶୁଣିବାର ନାହିଁ, ନା ପଞ୍ଚାୟତ ଯେଉଁମାନେ ରହିଲେ ସେମାନେ ବି ଶୁଣୁନାହାନ୍ତି। ଏଠି ବହୁତ ଦୂର ବାଟରୁ ବି ଲୋକ ଯିବା ଆସିବା ଯେଉଁମାନେ ଆସୁଛନ୍ତି ଦିନିକିଆ, ସେମାନେ ଓହ୍ଲେଇକିରି ପୋଲ ଉପରେ ଠିଆ ହେଉଛନ୍ତି, ଯାଇପାରୁନାହାନ୍ତି। ଆଧରେ ବି 10-12ଟା ଲୋକଙ୍କୁ ଆମେ ଉଦ୍ଧାର କରିସାରିଲୁଣି। ଅବସ୍ଥା ବହୁତ ଖରାପ, ଗୋଟା ରୋଗୀକି ନେଇକି ଯାଇପାରୁନୁ, ବୁଲି ବୁଲି ଯାଉଛୁ। ଇଏ ପୋଲ ହେବା କଥା, ପୋଲ ବି ଏପର୍ଯ୍ୟନ୍ତ ଡିଟେନ୍ ହେଇକି ଚାଲିଛି। 3 ବର୍ଷ ହେଲାଇଁ ପୋଲ ହେଉଛି, ଆଜିକାଲି ଚଲେଇଛନ୍ତି କଣ୍ଟ୍ରାକ୍ଟର ମାନେ। ଏମିତି ଆସିକିରି ବର୍ଷେ କାମ କରିଦେଉଛନ୍ତି ଅଳପ, ତାପରେ ଫୁଣି ଦେଖିଲା ବେଳକୁ ବର୍ଷେ ପରେ କାମ ହେଉଛି। ଲୋକମାନେ ବହୁତ ମାନେ ଦୁଃଖର ଇଏ କରୁଛନ୍ତି। ଆମେ ଡିମାଣ୍ଡ କରୁଛୁ ଜରୁରୀକାଳୀନ ସେ ପୋଲ ହେଉ, ଲୋକ ଭଲରେ ଯିବା ଆସିବା କରିପାରିବେ। ଝୁଲୁଛି ସେତୁ, ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଏହି ସେତୁ ଦେଇ ଅନ୍ତେଇ, ବଟିରା, ମଙ୍ଗରାଜପୁର, ଟିକିରି ଆଦି ପଞ୍ଚାୟତର ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକେ ଯାଆସ କରିଥାନ୍ତି। ଥାନା ହେଉ କି ମେଡିକାଲ, ଏହି ରାସ୍ତା ଦେଇ ଯିବାକୁ ପଡ଼େ। ବଜାର ଘାଟଠାରୁ ଆରମ୍ଭ କରି ବ୍ୟାଙ୍କ ମଧ୍ୟ ଲୋକେ ଏହି ରାସ୍ତା ଦେଇ ଯାଆସ କରିଥାନ୍ତି। 2015 ମସିହାରେ ଏଠାରେ ଆଉ ଏକ ନୂଆ ସେତୁ ନିର୍ମାଣ ପାଇଁ ବିଜୁ ସେତୁ ଯୋଜନାରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ଶିଳାନ୍ୟାସ କରିଥିଲେ। ଏଥିପାଇଁ 2 କୋଟିର ବ୍ୟବରାଦ କରାଯାଇଥିଲା, ମାତ୍ର କେବଳ 4ଟି ପିଲରରେ ଅଟକି ଯାଇଛି ସେତୁ କାମ। 30 ଖଣ୍ଡି ମୌଜାର ଲୋକ ଏ ପୋଲ ଉପରେ ଯିବା ଆସିବା କରନ୍ତି ଅତି ବିପଦ ସଂକୁଳ ଅବସ୍ଥାରେ। ପରେ ଗୋଟିଏ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଶୁଭ ଦେଇ ଗୋଟିଏ ନୂଆ ପୋଲ ନିର୍ମାଣ କରିଥିଲେ। ପୋଲ ବର୍ତ୍ତମାନ ଭୂଇଁରୁ ଉଠିପାରୁନାହିଁ, 10 ବର୍ଷ ହେଇଗଲାଣି ପୋଲ ଭୂଇଁରୁ ଉଠିପାରୁନାହିଁ। ପୋଲ ଅହେତୁକ ବିଳମ୍ବ ହେଉଛି, ଆମ ଅଞ୍ଚଳବାସୀ ଦାବି କରୁଛୁ ସେ ପୋଲ କେମିତି ତୁରନ୍ତ କାର୍ଯ୍ୟକାରୀ ହେବ। ଶିଳାନ୍ୟାସରେ ଅଟକି ଗଲା କାମ, ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଏଭଳି ପରିସ୍ଥିତିରେ ଅଘଟଣ ଘଟିଲେ କିଏ ହେବ ଦାୟୀ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଦ ଅର୍ଗସ୍ 13।